साईश्री पृष्ठी ନମିତା ମ୍ୟାମ୍, ଆଜି ସମସ୍ତେ ବଢ଼ିଆ ହେଉଛନ୍ତି, କିନ୍ତୁ ଆଉ ଗୋଟେ କଥା ମାର୍କ କରିଛ, ଆଜି ମୋ ସାଙ୍ଗ ଗୁଡ଼ା ସବୁ ହିରୋଇନ୍ ଭଳିଆ ହେଇକି ଆସିଛନ୍ତି। ମୁଁ ଭାବୁଥିଲି ପଚାରିବି କୋଉ ଦୋକାନ ଯାଉଛନ୍ତି ସେମାନେ। ମୋତେ ତ ଡର ଲାଗିଲା, ନା ଗୀତ ଗାଇବେ ନା ଆକ୍ଟିଂ କରିବେ, କୋଉ କରିବେ ମାନେ। ଏତେ ଫିଲ୍ମରୁ ଚାନ୍ସ ମିଳିଯିବ ମୋତେ ଲାଗୁଛି। ଇରାଦା ସେ ଦେଖ ଭାଇ, ଆମେ ତ ଖାଲି ସିଙ୍ଗର ଖୋଜରେ ଅଛୁ, କିନ୍ତୁ ମୁଁ ତ ଦେଖିଲିଣି କ'ଣ ଏମାନଙ୍କୁ ସବୁ କ'ଣ କ'ଣ ଖୋଜରେ ଆସିଯିବ ବୋଧେ ମୋତେ ଲାଗିଲାଣି। ମୁଁ ତ ଯାହାକୁ ଦେଖୁଛି ମୋ ଆଖି ଗୁଡ଼ା ଆଡ଼କୁ ଆଉ ଆସୁନି, ଖାଲି ସେଇ ଆଡ଼କୁ ଚାଲି ଯାଉଛି। କ'ଣ ତମମାନଙ୍କର ଇଚ୍ଛା କ'ଣ ମୋତେ କୁହ, ଗୀତ ଗାଇବ ନା ହିରୋଇନ୍ ହବ? କାହିଁକି ନମିତା, ଏଇଟା ଗୋଟେ ଫ୍ୟାକ୍ଟ୍ରି ତ, ସବୁ ଜିନିଷ ହେଇପାରିବ ନାଇଁ କି? ଆମ ଭାଇ ହିରୋଇନ୍ କରିପାରିବୁନି, ଏଇଟା ମୋ ପ୍ରୋଗ୍ରାମ ଭାଇ, ଗୀତ ଭଲ ଗାଇବାକୁ ପଡ଼ିବ। ଆଗେ ଗାଇବା, ତାପରେ ଯାଇ ଯାହା ଅଛି ସେଠି ଗୀତ ଗାଇବ। ଠିକ୍, ଗୁଡ଼ ଗୁଡ଼, ତାହେଲେ ମୋ ସାଙ୍ଗ ଚାଲ, ବଢ଼ିଆ ଗାଇଲା ସାଇଶ୍ରୀ, ହିରୋଇନ୍ ହେଲେ ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ।